ଦୁର୍ଗମରେ ଜଳ କଷ୍ଟ, ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଚାଳିଶରୁ ଅଧିକ ପରିବାର, ପରିତ୍ୟକ୍ତ ଚୁଆପାଣି ମେଣ୍ଟାଉଛି ଶୋଷ। ଏହି ହେଉଛି କାଲିମେଳା ବ୍ଲକ ଭେଜିଙ୍ଗେ ୱାର୍ଡ ଗାଁର ହାଟପଦା ସାହି। ସାହିରେ ପ୍ରାୟ 150 ଲୋକ ରୁହନ୍ତି। ମାତ୍ର ପାନୀୟ ଜଳ ଯୋଗାଣ ପାଇଁ ଅଛି ଗୋଟିଏ ନଳକୂପ। ଏହି ନଳକୂପ ବି ଦେଉଛି ଧୋକା। ନଳକୂପରୁ ବାହାରୁଛି ଗୋଳିଆ ପାଣି, ଫଳରେ ଚୁଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଆମେ ଗୋଟିଏ ଟେବଲ ଭରସା କରି ପାଣି ପିଉଛୁ। ବହୁତ ନାନା ପ୍ରକାର ଦୂଷିତ ପାଣି ଆମେ ପିଉଛୁ, ବହୁତ ଅପରିଷ୍କାର ଅଛି। ଏ ଜାଗାର ପାଣି ପିଇ ବହୁତ ଲୋକ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ନଳକୂପ ଖରାପ ହେଲେ ଆମେ ଗୋଟେ କିଲୋମିଟର ଯାଇକିନା ପାଣି ଆଣୁଛୁ। ଆମକୁ ନଳକୂପ ଗୋଟେ ଦିଆହେଉ କିମ୍ବା ସରକାର ତରଫରୁ ଯେଉଁ ଟ୍ୟୁବଲ ପାଇପ୍ ଲାଇନ୍ଟା ପାଣି ଏପର୍ଯ୍ୟନ୍ତ ଆମକୁ ସୁବିଧା କରା ଦିଆଯାଏ ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମେ ଟ୍ୟୁବଲ ଖରାପ ହେଲେ ମଧ୍ୟ ଆମେ ଗୋଟେ କିଲୋମିଟର ଦୂରରେ ଯାଇକି ମଧ୍ୟ ଆମେ ପାଣି ଆଣିକି ପିଉଛୁ। ଗାଁକୁ ହୋଇନାହିଁ ବସୁଧା ସଂଯୋଗ। ବର୍ଷ ବର୍ଷ ଧରି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ବି ସମାଧାନ ହେଉନି। ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଶେଷରେ ଦାବି ପୂରଣ ନ ହେଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ନେକ୍ସଟ ଥର ଯଦି ଆହୁରି ତାଙ୍କେ ସେମିତି କରିବେ ବୋଲେ ଆମେ ଦେବୁ ନାହିଁ। ଇଲେକ୍ସନ୍ ଟାଇମ୍ରେ ତାଙ୍କେ ଆମ ପାଖକୁ ଆସିବେ ହେଲେ ଆମେ ଭୋଟ୍ ଦେବୁ ନାହିଁ। ଆମ ତା ପୂର୍ବରୁ ଯଦି ଆମ ପାଣି ସୁବିଧା କରିବେ ଆଇଲେ ଦେବୁ। ଜଳ ହିଁ ଜୀବନ। ଘରକୁ ଘର ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେଇଥିବା ନେଇ ରାଜ୍ୟ ସରକାର ବିଜ୍ଞାପନ ହୋର୍ଡିଂ ଲଗାଇ ପ୍ରଚାର କରୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ବିଶୁଦ୍ଧ ଜଳ ଯୋଗାଇବାରେ ଫେଲ୍ 24 ବର୍ଷର ସ୍ଥିର ରାଜ୍ୟ ସରକାର। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।